ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆସନ୍ତୁ ଶିଖିବା ମୁଁ ଘରେ କେମିତି ଛେନାପୋଡ଼ ତିଆରି କରେ, ତା'ର କ'ଣ କ'ଣ ସାମଗ୍ରୀ ଲାଗେ। ଆକ୍ଚୁଆଲି ମୁଁ ଯେତିକି ଛେନା ନେଇଛି ସେ ହେଉଛି 1 କେଜି ଛେନା, ପାଣି ଛେନା ଯେଉଁଟା ବାହାରେ ମିଳେ ପାଣି ଛେନା। ସେଥିରେ 1 ଚାମଚ ଛୋଟ ଡଙ୍କିରେ 1 ଚାମଚ ସୁଜି, 1 ଚାମଚ ସୁଜି ନେଇଗଲା ପରେ 1 କେଜିରେ ଜଣ 25 ଗ୍ରାମ ଖଣ୍ଡେ ହେବ ଚିନି, ଚିନି ନେବାକୁ ପଡ଼ିବ। ଏଇଠି ମୁଁ ଗୁଜୁରାତି 3 ନେଇଛି ଗୁଣ୍ଡ କରିକି, ଚାମଚି ଗୁଡ଼ା ସବୁ ବାହାର କରିଦେଇଛି, ସବୁ ଗୁଣ୍ଡ କରିକି ପକେଇ ଦେଇଛି। ପକେଇଲେ ଏଇଟା ପାଟିରେ ବାଜିଲେ ବହୁତ ଟେଷ୍ଟ ଲାଗିବ, ତାପରେ ସବୁ ମୁଁ ମିକ୍ସ କରିଦେଉଛି। ଏବେ ପୁରା ମିକ୍ସ ହେଇଗଲା, ଏବେ ଛେନାଟାକୁ ବସେଇଦେବା ଗ୍ୟାସ୍ରେ କେମିତି ହେଉଛି ଦେଖ। ଏବେ ମୁଁ ଗୋଟେ ସିଲଭରର ବାଉଲ ନେଇଯାଇଛି, ତାକୁ ଗରମ କରିଦେବେ। ଗରମ କରିସାରିକି ତା ଦେହରେ ଟିକିଏ ଘିଅ ଦେଇଦେବେ, କାରଣ ଛେନାଟା ଯେମିତିକି ଉଠିଯିବ ହେଇଗଲା ପରେ ଘିଅଟା ଟିକିଏ ଗରମ କରିଦେଇକି ତା ଦେହରେ ଏବେ ମୁଁ ଛେନା ଦେଇଦେବି। ଛେନାରେ ଆପଣ କାଜୁ କିସମିସ୍ ଯାହା ବି ପକେଇ ପାରିବେ, ସେମିତି କିଛି ନାହିଁ।